ଜୟ ଜଗନ୍ନାଥ। ସକାଳୁ ସକାଳୁ ଗୋଟେ ସେବା ମନୋବୃତ୍ତି ନେଇକି କିଛି ପିଲାମାନଙ୍କର ଏ ମଉସା ଜଣକ କାଲି ରାତିଠାରୁ ଆମର ଏଇ ଯେଉଁ କେନାଲ ଦେଖୁଛନ୍ତି, ଏଇ ପାଖର ଗୋଟେ କେନାଲ ଅଛି। କାଲି ରାତିଠାରୁ ଟୋଟାଲ ରାତିମାନ ଏଇ ଯେଉଁ ଥଣ୍ଡାରେ ସେ ପାଣିର ପଡ଼ିକି ରହିଥିଲେ। ତାକୁ ତାଳପଦାର କିଛି ଭାଇମାନେ ସକାଳୁ ସକାଳୁ ତାଙ୍କୁ ଉଠେଇକି ଆଣିକି ଏଇ ଯେଉଁ ନିଆଁରେ ସେକି ଦେବା ଓ ମଉସାଙ୍କୁ ଟୋଟାଲ ପୋଛି ପାଛି ଦେଇକି ଗୋଟେ ସୁଇଟର ପ୍ୟାଣ୍ଟ ତାକୁ ପିନ୍ଧେଇ ଦେଇକି ନିଆଁ ପାଖରେ ପୁରା ଟୋଟାଲ ତାଙ୍କୁ ସେକି ଦେଉଛନ୍ତି। ମଉସା ପୁରା ଟୋଟାଲ ଥରୁଛନ୍ତି, ଦେଖିପାରୁଛନ୍ତି, ଟୋଟାଲ ଛିଡ଼ା ବି ହେଇପାରୁନାହାନ୍ତି। ରାତିମାନ ପାଣିରେ ପଡ଼ିକି ଅଛନ୍ତି। ସିଏ ଆପଣଙ୍କର ଏଇ ଯେଉଁ କେନାଲ ଦେଖୁଛନ୍ତି, ଏଇ କେନାଲରେ ରାତି ମାନେ ସେ ପଡ଼ିକି ଅଛନ୍ତି। ଏ ଶୀତ ଦିନରେ ଯେଉଁ ଭଳିଆ ଶୀତ କରୁଛି, ଆମେ ମାନେ କମଳ ଘୋଡ଼େଇକି ରାତି ସାରା ଯେତେବେଳେ ଘରେ ଶୋଇକି ରହୁଛନ୍ତି, ଗୋଟେ ବୟସ୍କ ଲୋକ ରାତି ମାନେ ପାଣିରେ ପଡ଼ିକି ଅଛନ୍ତି, ଜାଣିପାରୁଥିବେ କେଉଁ ଟାଇପ୍ର ତାକୁ ଥର ଉଠଉଛନ୍ତି। ତାଙ୍କ ଗୋଡ଼ ଦେଖୁଛନ୍ତି, ଗୋଡ଼ ପୁରା ସିଠା ପଡ଼ିଯାଇଛି, ମାନେ ବୁଢ଼ା ଲୋକ ଛିଡ଼ା ବି ହେଇପାରୁନାହାନ୍ତି। ଆଜିକା ଯୁଗର କିଛି ଭାଇମାନଙ୍କର ମାନବିକତା ସେବା ମନୋଭୂତି ମାନବିକତା ପାଇଁ ମଉସା ସକାଳୁ ସକାଳୁ ତାକୁ ନିଆଁ ଲଗେଇକି ସେକି ଦେଉଛନ୍ତି। ତାଙ୍କୁ ବି କିଛି କନ୍ଥା କମଳ ଘୋଡ଼ି ହେବା ପାଇଁ ଦିଆହେଇଛି, ତାପରେ ବି ସେମାନେ ଥରୁଛନ୍ତି ଗୋଟାପଣ। ଭାଇ, କିଏ କୋଉଠୁ ପାଇଲେ ତାଙ୍କୁ? ସେ ସେଇ କେନାଲରେ ପଡିଥିଲେ। ତାଙ୍କୁ ଆମର ତିନି ଚାରି ଜଣ ପିଲା ଉଠେଇକି ଆଣିଲେ। କିନ୍ତୁ ପୁରା ଉଲଗ୍ନ ଅବସ୍ଥାରେ ଥିଲେ। ତାଙ୍କୁ ସେଠି ପୁରା ଥରୁଥିଲେ, ପୁରା ଗୋଟା ପରେ ଥରୁଥିଲେ। ଯେତେ ସେଠି ନିଆଁର ପୋଇକି ତାକୁ ସେକ ଦେଲୁ। ସେକ ଦେଲା ପରେ ପୋଛି ପାଛିକି ପୁରା ରେଡି କରିକି ଏଠିକି ଆଣିଲୁ। ଏଠି ଆଣିକି ସାରିଲା ପରେ ଘରୁ ଯାଇକି ଡ୍ରେସ୍ ଆଣିକି ପିନ୍ଧେଇକି ଏଇଠି ଶୋଇ ଦେଇଯିବୁ। ଆଉ ତାପରେ ଆପଣଙ୍କୁ କଲ୍ କରିଥିଲେ, ଆପଣ ଆସିକି କହୁଥିଲେ। ଆଉ ଦେଖିପାରୁଛନ୍ତି, ଛୋଟ ଛୁଆଟେ ବି, ତାର ବି ସେବା ମନୋଭୂତି ଅଛି। ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ, ସେମାନଙ୍କର ମନୋଭୂତି ଏଇଭଳିଆ ଥାଉ। ଆଉ ମଉସାଙ୍କୁ ଏବେ ଆମେ 108କୁ କଲ୍ କରିଛୁ। 108 ଆସିଲେ ତାଙ୍କୁ ଭଣ୍ଡାରୀପୋଖରୀ ମେଡ଼ିକାଲକୁ ନିଆଯିବ। ସେଠାରେ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ କିଛି କରିବୁ। କେବଳ ମଉସା ଥରୁଛନ୍ତି ଗୋଟା ପାଣି ପାଣିରେ ପଡ଼ିକି ରହିଥିଲେ ଯୋଗୁଁ। ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଏଇଭଳିଆ ଥାଉ।